ନେଇକି ଯାଉଛି। ଭିଓର ଆମେ ଏବେ ଯିବା ବରାଳ ବାଲୁଙ୍କେଶ୍ୱର ମନ୍ଦିର ଦେଖିବା ପାଇଁ। ଏଇ ରାଜପଥରୁ ପଟ୍ଟନାୟିକା ଛକରୁ ଆମେ ଏଇ ରାସ୍ତା ଦେଇ ଯିବା, ବାମପାର୍ଶ୍ୱ ରାସ୍ତା ଦେଇ ଯିବା ବାଲୁଙ୍କେଶ୍ୱର। ଆମେ ଏବେ ଆସି ପହଞ୍ଚିଗଲୁ ବରାଳ ଗ୍ରାମରେ, ଯେଉଁଠି ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ଅଛି। ଏଇଟା ପୁରୀ ଜିଲ୍ଲା ଅନ୍ତର୍ଗତ। ଭୁବନେଶ୍ୱରରୁ ପୁରୀ ଆସିବା ରାସ୍ତାରେ ପଟ୍ଟନାୟିକା ଛକରୁ ଏ ଜାଗାକୁ ଆସିପାରିବେ। ଗ୍ରାମ୍ୟ ରାସ୍ତା ଦେଇ ଯିବାକୁ ପଡ଼ିବ। ମନ୍ଦିର ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଭିଓର ଇଏ ହେଉଛି ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଆମେ ଆଜି ଆସି ପହଞ୍ଚି ଯାଇଛୁ ଗୋଟେ ପବିତ୍ର ପୀଠରେ, ଗୋଟେ ଶୈବ ମନ୍ଦିରରେ ପହଞ୍ଚି ଯାଇଛୁ, ଯେଉଁଗୁଡ଼ାକ ପୁରୀ ଜିଲ୍ଲାରେ ରହିଛି ଏବଂ ବରାଳ ଗ୍ରାମରେ ରହିଛି। ସେ ହେଉଛି ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିର। ଏ ବାଲୁଙ୍କେଶ୍ୱର ମନ୍ଦିର ଯିଏ ସେବକ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବୁ ଯିବା, ସେ ବାଲୁଙ୍କେଶ୍ୱରଙ୍କ ବାବାଙ୍କ ବିଷୟରେ କ'ଣ କହୁଛନ୍ତି, କ'ଣ କିମ୍ବଦନ୍ତୀ ରହିଛି, କେମିତି ଆବିର୍ଭାବ ହେଲେ, ବାବାଙ୍କର ମହିମା କ'ଣ ରହିଛି, ସେ ବିଷୟରେ ଆମକୁ ସବିଶେଷ ତଥ୍ୟ ଦେବେ। ଆସନ୍ତୁ ପଚାରିବୁ ଯିବା। ଆଚ୍ଛା, ଆପଣଙ୍କ ନାଁଟା କ'ଣ? ମୋ ନାଁଟା ଯୁଧିଷ୍ଠିର ଭାଇନା। ଆଚ୍ଛା। ଏଣୁକରି ବରାଳ ବାଲୁଙ୍କେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ତୃତୀୟ ଯୁଗର ଠାକୁର। ରାମ ଲକ୍ଷ୍ମଣ ସୀତା ବନବାସ କଲାବେଳେ ଭାର୍ଗବୀ ନଦୀରେ ସ୍ନାନ କରି ଭୃଗୁ ଋଷିଙ୍କ ଆଶ୍ରମରେ ଏଠି ଗୋଟେ ବାଲିପିଣ୍ଡ ଦାନ କରିଥିଲେ। ଏଣୁକରି ଏଠି ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ପାତାଳ ଫୁଟି ବାହାରିଲେ। ସେ ତ ଆହୁରି ବହୁତ ତଥ୍ୟ ଅଛି, ମୁଁ ତ ସମୟ ସର୍ଟରେ ଟିକେ କହିଦେଉଛି। ବରାଳ ବାଲୁଙ୍କେଶ୍ୱରଙ୍କର କୋଟି କୋଟି ଆଜ୍ଞା। ଆଠଗଡ଼ ରଜାର ଝିଅକୁ ପୁଅ କରିଥିଲେ ଏଇ ବାଲୁଙ୍କେଶ୍ୱର। ଆଉ ବର୍ତ୍ତମାନ ଯିଏ ଯାହା ମାନସିକ କରିବ ତାର ନିଶ୍ଚିତ ପୂର୍ଣ୍ଣ ହେଉଛି। ମନର ଗୁଣେ ଭଗବାନ ଜାଣନ୍ତି ସକଳ ବିଧାନ। ଏଣୁକରି ମାନିଲେ ଦେବତା, ନ ମାନିଲେ ପଥର। ମୁଁ ବି ବହୁତ ଅନୁଭୂତିରେ ଗୋଟେ ଦେଇଛି। ଏଣୁକରି ଯେଉଁ ପଥରରେ ଆମେ ଗୋଡ଼ ଘଷୁଛୁ ସେହି ପଥରକୁ ପୁଣି ପୂଜା କରୁଛି, ତାର ତାତ୍ପର୍ଯ୍ୟ କ'ଣ, ସେ ପଥରର ମହତ୍ତ୍ୱ କ'ଣ? ଏଣୁକରି କିମ୍ବଦନ୍ତୀ ଅଛି। ବରାଳ ବାଲୁଙ୍କେଶ୍ୱର ଏ ଖଣ୍ଡମଣ୍ଡଳରେ ଡାକାକ ଦେବତା। ରାମ ଲକ୍ଷ୍ମଣ ଯେତେବେଳେ ପିତା ସତ୍ୟ ପାଳି ବନବାସ କରୁଥିଲେ, ସେ ଶିବଙ୍କୁ ଦର୍ଶନ ନ କଲେ କୌଣସି ଜଳପାନ କରନ୍ତିନି। ଏଣୁକରି ଯେତେବେଳେ ଭାର୍ଗବୀ ନଦୀରେ ସ୍ନାନ କଲେ ଏଠି କୌଣସି ମନ୍ଦିର ନଥିଲା। ଏଠି ଭୃଗୁ ଋଷିଙ୍କ ଆଶ୍ରମରେ ସବୁ ଉପାୟ ଜାଣନ୍ତି। ସିଏ ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖି ଜାଣିଦେଲେ ଯେ ନିଜେ ଭଗବାନ ଆସିଛନ୍ତି। ଏଣୁକରି କହିଲେ, ଋଷିମାନଙ୍କୁ ପଚାରିଲେ କହିଲେ ଏ ଶିବ ମନ୍ଦିର କେଉଁଠି ଅଛି? ସିଏ କହିଲେ ଏଠି ଆଜ୍ଞା କେଉଁଠି ନାହିଁ। ନା ଉପାୟ ମାନେ ସୀତା ଦେବୀ ଆଞ୍ଜୁଡ଼େ ବାଲି ଟିକିରେ ଏଠି ସ୍ଥାପନ କରିବେ। ଆପଣ ମୋ ଆଶ୍ରମରେ ଆଜି ରହିବେ। ମୁଁ ଜାଣିସାରିଲାଣି ଆପଣ ହେଉଛନ୍ତି ରାମ ଲକ୍ଷ୍ମଣ ସୀତା। ଏଣୁକରି ସୀତା ଦେବୀ ସ୍ନାନ କରିକିରି ବାଲି ଆଞ୍ଜୁଡ଼ି ଆଣି ଏଠି ସ୍ଥାପନ କଲେ। ପାତାଳ ଫୁଟି ବାଲୁଙ୍କେଶ୍ୱର ବାହାରିଲେ। ସେଥିରୁ ଋଷିଙ୍କୁ ପଚାରିଲେ ୟାଙ୍କ ନାଁ କ'ଣ ଦିଆହେବ? ନା ବାଲିରୁ ବାହାରିଥିବାରୁ ୟାଙ୍କ ନାଁ ହେଲା ବାଲୁଙ୍କେଶ୍ୱର, ଗ୍ରାମ ନାଁ ହେଲା ବରାଳ। ଏଣୁକରି ଏଠି କୋଟି କୋଟି ଭକ୍ତ ବି ସବୁବେଳେ ସମାଗମ, ତ୍ରେତୟା ଯୁଗ ବି ଏମିତି ଚାଲିଛି ପରମ୍ପରା। ଏଠିକି ଆସୁଛନ୍ତି ଯିଏ ଯାହା ମାନସ କରୁଛି, ସନ୍ତାନହୀନ, ଚାକିରି ବାକିରି, କୌଣସି କାମ କାର୍ଯ୍ୟ, ଦେହ ମୁଣ୍ଡ ପାରାଲିସ୍ ରୋଗୀ ବି ଏଠି ଭଲ ହେଇକି ଯାଉଛନ୍ତି। କ୍ୟାନ୍ସର ରୋଗୀ ବରାଳ ବାଲୁଙ୍କେଶ୍ୱରଙ୍କ ଆଜ୍ଞାରେ। ପାର୍ଶ୍ୱ ଦେବାଦେବୀ ସବୁ ରହିଛନ୍ତି ଆଉ।
महाप्रभु ऊपर गोटे श्वेतर झर भी अच्छी ठाकुर 4 मास प्रभु आज्ञा भार्गवी नदी जिते बढ़ महाप्रभु बुड़ीकी रे जिते सुखैले आज्ञा सुखीबनी एणुक इच्छा मन को प्रभु सुखीजे तापर समस्ते भी दर्शन करेंगे केवल जुगर गोटे एमती आज्ञा अच्छी ये जुगरे तो आउ से जिनस ना ब्रह्म आमर सब अलग हो गला एणुक सेतबल जुगरे गोटे प्रभुंर आज्ञामाल माँ जय दुर्गा मंदिर भितर जीव बाट 1.5 किलोमीटर कालीसी भाई ने मंदिर सी नहीं आज्ञामालटी देव देला मात्र सेठू नागसाप बाहरिक से माटी की ध्वंस न कले गोटे वज्र विभूति बाहर से वज्र विभूति की आम 21 दिन भक्त मानक देता मानसिक रही से विभूति द्वारा केड़े केड़े रोग केड़े केड़े मानसिक सब पूर्ण हो जाए रोग मुक्त हो जाते लोक मैंने बहु उपशम पाती भक्त मानकर एणुक ये आसी मानसिक पूर्ण कर एठू समस्ते जाती से केवल ऑल ओडिशा रे जेते अच्छे पादुक भस्म भल मंद किंतु बोराल बालुकेश्वर से माटी द्वादश आंगुल खोलिला परे वज्र विभूति बाहर से हूँ कलिजुगर सत्य जिनिस केवल जो मैंने अनुभूत कर आसिक देखिपारे प्रत्येक वर्ष के थरे बाहर आश्विन मास पतिपता द्वितीया तीत केतेटा केते मिनिट केते सेकेंड भितर बाहर प्रभुंर मादला पांजी अच्छी आम देखिक सेवाक मैंने घंट ढोल काली छती त्रास मादल सब बाजिक जीवु माँ आज्ञामाल नहीं जोटि निर्देश से आम दबू से नागसाप बाहर चोट मारता कि सेतबल जुगरे साप बाहर एने बाहर बहुत पुरातन मूर्ति हो ठाकुर कर्म कर गवर्नमेंट तरफ मंदिर कौन उन्नति कराले भक्त श्रद्धालु मान संख्या बढ़ी हुए जगह को मंदिर टी परिष्कार परिच्छन्न टिके नाकु परिमल दरकार टिके मरामत दरकार नाली नर्दमारे पानी जाऊनी एणुक आम विभिन्न परिस्थिति पड़ी ये पूजक मैंने आम बहु अशांति रोचे एणुक जदि ये टी आउ डेभलपमेंट होता आम मैंने टी आउ बहु आनंदित हूँ भक्त मैंने भी खुशी यात्री निवास टाइप किसी ना ये सुविधा सुजोग किसी ना विशुद्ध पानीय जल से पानीय जल भी एपर्यंत भी किसी सुविधा ना। अच्छा अच्छा ये बाबा बराल बालुकेश्वर जलाभिषेक बाबा गोटे श्लोक पाठ कर दिंतु वंदे देव उमापति सुरगुर वंदम जगत कारण वंदे पर्णांगभूषण मृगधनं वंदम पशुनापति वंदे सूर्य शशांग वर्णिनयनं वंदे मुकुंद प्रिय वंदे भक्तजनाश्रंजम मरद्य वंदे शिव शंकर।